ନମସ୍କାର ଫ୍ରେଣ୍ଡସ୍, ରୋଷେଇଘର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ନୂଆ ପ୍ରୋସେସ୍ରେ ଚିକେନ୍ କଷା କିପରି ପ୍ରସ୍ତୁତ ହୁଏ ତା କରିକି ଦେଖେଇବି। ଆଜିର ରେସିପିଟି ଯଦି ଆପଣମାନଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଚିକେନ୍ କଷା ପାଇଁ ଏସବୁ ସାମଗ୍ରୀ ଦରକାର। ଏଠି ମୁଁ 500 ଗ୍ରାମର ଚିକେନ୍ ନେଇଛି। ଚିକେନ୍କୁ ଭଲ ଭାବରେ ଧୋଇ ନେଇଛି। ଏଠି ଗୋଟେ ପିଆଜକୁ କାଟି ନେଇଛି, କିଛି ଧନିଆ ପତ୍ର, ଗୋଟେ ଟମାଟୋ, ଗୋଟେ ଆଳୁକୁ ନେଇଛି। ଆଳୁ ଏଠି ଅପସନାଲ୍ ଅଛି, ଆପଣମାନେ କେବଳ ଚିକେନ୍କୁ ନେଇକି ଏଇ ସେମ୍ ପ୍ରୋସେସ୍ରେ କରିପାରିବେ। କିଛି ସୋରିଷ ତେଲ, ଅଦା ରସୁଣ ପେଷ୍ଟ, ତେଜପତ୍ର, ଫାଳେ ଲେମ୍ବୁ, କଞ୍ଚା ଲଙ୍କା ଗୋଟେ, ଗୋଟା ଗରମ ମସଲାରେ ଗୁଜୁରାତି, ଲବଙ୍ଗ, ଡାଲଚିନି, ଗୋଲମରିଚ ନେଇଛି। ଏଠି କିଛି ଗୋଟା ଜିରା ନେଇଛି, ଧନିଆ ପାଉଡ଼ର, ଚିକେନ୍ ମସଲା, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, କସ୍ତୁରୀ ମେଥି, ଜିରା ଗୁଣ୍ଡ ଆଉ କାଶ୍ମୀର ଲଙ୍କା ଗୁଣ୍ଡ ବହୁତ ସୁନ୍ଦର କଲର୍ ଦେଇଥାଏ। ଏଠି ମୁଁ ଗୋଟେ ଜାଗା ନେଇଯାଇଛି। ଚିକେନ୍କୁ ପ୍ରଥମେ ମ୍ୟାରିନେଟ୍ କରିନେବା। ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା, କାଶ୍ମୀର ଚିଲି ପାଉଡ଼ର ଦେବା, କିଛି ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଅଦା ରସୁଣ ପେଷ୍ଟରୁ ଗୋଟେ ଚାମଚ, ରଖିଥିବା କଞ୍ଚା ଲଙ୍କା, ଲେମ୍ବୁ ରସରୁ ଗୋଟେ ଚାମଚ। ଆପଣମାନେ ଚାହିଁଲେ ଦହି ଦେଇପାରିବେ। ଏସବୁ ମସଲାକୁ ଚିକେନ୍ ସହିତ ଭଲ ଭାବରେ ଗୋଳେଇ ନେବା। ଏଥିରେ ଗୋଟେ ଚାମଚ ସୋରିଷ ତେଲ ଦେବା, ଯାହାକି ଚିକେନ୍ରେ ବହୁତ ଭଲ ଟେଷ୍ଟ ଦେଇଥାଏ। ଏବେ ଘୋଡ଼େଇକି 20 ମିନିଟ୍ ଫ୍ରିଜ୍ରେ ମ୍ୟାରିନେଟ୍ ହେବାକୁ ଛାଡ଼ିଦେବା। ଏବେ ଚାଲନ୍ତୁ ଚିକେନ୍ର ମସଲାକୁ ତା ଭିତରେ ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍କୁ ଗରମ କରିନେଇଛି। ଏଥିରେ 3 ଚାମଚ ସୋରିଷ ତେଲ ଦେବା। ଏଥିରେ ଗୋଟା ଜିରା ଆଉ ଗୋଟା ଗରମ ମସଲା ଦେବା, ତେଜପତ୍ରକୁ ଦେବା। କଟା ପିଆଜକୁ ଦେଇକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଭାଜି ନେବା। ପିଆଜ ଭଲ ଭାବରେ ଆମର ଏଠି ଭାଜି ହୋଇଗଲାଣି। ଏଥିରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇ ଭଲ ଭାବରେ ଗୋଳେଇ ନେବା। ଏଥିରେ ଅଦା ରସୁଣ ପେଷ୍ଟକୁ ଦେଇଦେବା ଆଉ ଭଲ ଭାବରେ କଷିବା ଯେ ପର୍ଯ୍ୟନ୍ତ ମସଲାରୁ ତେଲ ନ ଛାଡ଼ିଛି। ଏବେ କଭର୍ ଦେଇକି 2 ମିନିଟ୍ ଛାଡ଼ିଦେବା ମସଲାକୁ ହେବା ପାଇଁ। ଦେଖନ୍ତୁ, ଏଠି ମସଲାରୁ ତେଲ ଛାଡ଼ିଗଲାଣି। ଏଥିରେ ଟମାଟୋ ଦେଇଦେବା ଆଉ ଅଳ୍ପ ଲୁଣ ଦେବା, ଟମାଟୋ ଆମର ଟିକେ ସଫ୍ଟ ହେବା ପାଇଁ। ଲୁଣ ଆପଣମାନେ ଦେଖିକି ହିଁ ଦେବେ, କାରଣ ଚିକେନ୍ ମ୍ୟାରିନେଟ୍ କଲାବେଳେ ଲୁଣ ଦେଇଛନ୍ତି। ଟମାଟୋ ସଫ୍ଟ ହେବା ପାଇଁ କଭର୍ ଦେଇକି 1 ମିନିଟ୍ ଛାଡ଼ିଦେବା। ଟମାଟୋ ଏଠି ପୁରା ସଫ୍ଟ ହେଇଯାଇଛି। ଏଥିରେ କସ୍ତୁରୀ ମେଥି ଦେବା। ଚିକେନ୍ ମ୍ୟାରିନେଟ୍ ହେବାକୁ 15ରୁ 20 ମିନିଟ୍ ହେଇଯାଇଛି। ଏଥିରେ ଚିକେନ୍କୁ ଦେଇଦେବା ଆଉ ଭଲ ଭାବରେ ମସଲା ସହିତ ଚିକେନ୍କୁ ଗୋଳେଇ ନେବା। ରଖିଥିବା ଆଳୁକୁ ଦେଇଦେବା। ଏବେ ଏଥିରେ ଚିକେନ୍ ମସଲା ଦେଇକି ଗୋଳେଇ ନେବା। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କଭର୍ ଦେଇକି 10 ମିନିଟ୍ କୁକ୍ କରିବାକୁ ଛାଡ଼ିଦେବା। ମଝିରେ ମଝିରେ 2ରୁ 3 ଥର ଗୋଳଉଥିବେ, ଚିକେନ୍ ଯେମିତି ତଳୁ ନ ଲାଗିବ। ଦେଖନ୍ତୁ, ଚିକେନ୍ରୁ କେତେ ସାରା ପାଣି ବାହାରିବା ଷ୍ଟାର୍ଟ ହୋଇଗଲାଣି। ଚିକେନର ପୁରା ପାଣି ଡ୍ରାଏ ହେବା ଯାଏଁ ଚିକେନକୁ କଷିବା। ଦେଖନ୍ତୁ, ଚିକେନ୍ ଏଠି ପୁରା ଡ୍ରାଏ ହୋଇଯାଇଛି। ଆଉ ଆପଣମାନଙ୍କୁ ଯଦି ଗ୍ରେଭି ଦରକାର, ଏଥିରେ ପାଣି ବି ଆଡ଼୍ କରିପାରିବେ। ଆମେ ଏଠି ଚିକେନ୍ କଷା କରୁଛନ୍ତି, ଏଥିରେ ମୁଁ ପାଣି ଦେଉନାହିଁ। ଏବେ ଏଥିରେ ଚିକେନ୍ ମସଲା ଦେବା ଆଉ କଟା ଧନିଆ ପତ୍ର ଦେଇକି ଗୋଳେଇ ନେବା। ଏବେ ଗ୍ୟାସ୍ ଅଫ୍ କରିକି ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ଚିକେନ୍ କଷା କେତେ ୟମି ଦେଖାଯାଉଛି। ଏଥିରେ ଅଳ୍ପ କିଛି ଧନିଆ ପତ୍ର ଦେଇକି ଗାର୍ନିସିଂ କରିନେବା। ଆପଣମାନେ ଘରେ ନିହାତି ଏହି ଚିକେନ୍ କଷାକୁ ଏହି ସେମ୍ ପ୍ରୋସେସ୍ରେ ଘରେ ଟ୍ରାଏ କରନ୍ତୁ। ଆପଣମାନେ ୟାକୁ ଭାତ, ରୁଟି, ପରଟା ସହିତ ଖାଇପାରିବେ। ଆଉ କିପରି ଲାଗିଲା, କମେଣ୍ଟରେ ଆପଣଙ୍କର ମତାମତ ଜଣାନ୍ତୁ। ଧନ୍ୟବାଦ।